ସୋରଡ଼ା ବ୍ଲକର ଅସୁରବନ୍ଧ ଗାଁ ପଞ୍ଚାୟତରେ ଢେପାପଲ୍ଲୀ ଗାଁର ହରିଜନ ସାହିରେ 29ଟି ପରିବାର ବସବାସ କରନ୍ତି। ହେଲେ ଏଠାରେ ପାନୀୟ ଜଳ, ଅଙ୍ଗନବାଡି କେନ୍ଦ୍ର ବନ୍ଦୋବସ୍ତ ନଥିବା ଲୋକେ ଅଭିଯୋଗ କରିଛନ୍ତି। ସାହିଟି ଗାଁଠାରୁ 1 କିଲୋମିଟରରୁ ଅଧିକ ଦୂରରେ ଥିବାରୁ ଗାଁର କୌଣସି ସୁବିଧା ଏମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ଏସବୁ ସମସ୍ୟା ନେଇ ଲୋକେ ବହୁବାର ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବିଧାୟକଙ୍କୁ ମଧ୍ୟ ଗୁହାରି କରିଥିଲେ ବି କେହି ଶୁଣୁନାହାନ୍ତି। ଏପରିକି ଗତବର୍ଷ ଗାଁରେ ଏକ ଭୟାବହ ଅଗ୍ନିକାଣ୍ଡ ଘଟି ସାହିର 8ଟି ପରିବାର ଭସ୍ମୀଭୂତ ହୋଇଯାଇଥିଲା। ହେଲେ ବିପନ୍ନଙ୍କୁ ଏଯାବତ୍ କିଛି କ୍ଷତି ମିଳିନି। ତେଣୁ ଏବେ ନିର୍ବାଚନ ସମୟରେ ଉପଯୁକ୍ତ ଜବାବ ଦେବେ ବୋଲି ସାହିର ଲୋକେ କହିଛନ୍ତି। ଏନେଇ ଗ୍ରାମବାସୀଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି ଆମ ଭଞ୍ଜନଗର ପ୍ରତିନିଧି ମନୋଜ ଗୌଡ଼। ଆସି ପହଞ୍ଚିଛୁ ସୋରଡ଼ା ବ୍ଲକର ଅସୁରୀବନ୍ଧ ଗ୍ରାମ ପଞ୍ଚାୟତର ଢେପାପଲ୍ଲୀ ଗ୍ରାମରେ, ଯେଉଁ ଗ୍ରାମର ହରିଜନ ସାହିରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ଆଉ ସେ ସମସ୍ୟାକୁ ନେଇ କ'ଣ ରହିଛି ଲୋକମାନଙ୍କର ଅଭିଯୋଗ, ସିଧାସଳଖ ଆମେ ଆଲୋଚନା କରିବା ଗ୍ରାମର ଲୋକମାନଙ୍କ ସହିତ। ମା, କ'ଣ କହିବେ, ଆପଣଙ୍କ ଗାଁ ଏଇଠି କେତେ ଦିନ ହେଲାଣି ରହିଛନ୍ତି, କେତେ ଜଣ ଘର ଏଇଠି ରହିଛନ୍ତି, ଆଉ କ'ଣ ସମସ୍ୟା ହେଇଛି? ଆମର ତ ବୋପା ମା ସବୁ କାଳ ହେଇଗଲେଣି, ଆମେ ବୁଢା ବୁଢୀ ହେଲୁଣି, ଆମକୁ କିଛି ମିଳିବା ପାଇଁ ନାହିଁ, ସହଯୋଗ ହବା ପାଇଁ ନାହିଁ। ଆଉ ତେଣୁକରି ଆମେ ଏବେ ବାସ ଟିକେ ଟିକେ ଯାହା ନାଁରେ ଆଇଛି ସେମାନେ କରିଛନ୍ତି, ଯାହା ନାଁରେ ଆଇନାହିଁ ସେମାନେ କରିନାହାନ୍ତି। ସେମାନେ ଅବଡ଼ ଅବସ୍ଥାରେ ଏକା ଅଛନ୍ତି। ଆଉ ଏବେ ଆମକୁ ସହଯୋଗ ଟିକେ ଦବାକୁ ପଡ଼ିବ। ଆଚ୍ଛା, କ'ଣ କହିବେ, ଏବେ ଯୋଉ ଆପଣଙ୍କ ଗାଁରେ କ'ଣ କ'ଣ ସମସ୍ୟା ଅଛି? ବନ୍ଧବାଡ଼ି ସେମିତି, ମନ୍ଦିର ଗୋଟେ, ତାପରେ ପାଇପ ଗୋଟେ, ଆଉ ଗୋଟେ ନାଇନଟେ, ଆମକୁ ଏତିକି ଦରକାର। ନିଶ୍ଚିତ ରୂପେ ଗାଁରେ ପ୍ରମୁଖ ସମସ୍ୟା କହିବା ବେଲେ ଅଙ୍ଗନବାଡି କେନ୍ଦ୍ର ସହିତ ଯୋଉ ପାନୀୟ ଜଳର ସମସ୍ୟା। ଏହା ବ୍ୟତୀତ ସାଧାରଣତଃ ଗ୍ରାମରେ ଯୋଉ ବର୍ଷେ ତଳେ ସାଧାରଣତଃ ଅଗ୍ନି ସଂଯମ ହୋଇ ଗାଁର ଏକାଧିକ ଘର ନଷ୍ଟ ହେଇଯାଇଥିଲା, କିନ୍ତୁ ବହୁତ ଲୋକ ବର୍ତ୍ତମାନ ସୁଦ୍ଧା କୁଡ଼ିଆ ଘରେ ରହୁଥିବେ ମଧ୍ୟ ଏଯାବତ୍ ସେମାନଙ୍କୁ ରହିବା ପାଇଁ ସେଭଳିଆ କୌଣସି ବାସସ୍ଥାନର ବ୍ୟବସ୍ଥା ମଧ୍ୟ ହୋଇନି। ଅନ୍ୟ ଜଣେ ଭାଇ ଅଛନ୍ତି, ମୁଁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, କ'ଣ କହିବେ, ଏବେ ଇଲେକ୍ସନ ଆସିଛି, ଏ ସମୟରେ ଆପଣଙ୍କ ଘରକୁ ସବୁ ଭୋଟ ଭିକ୍ଷା ମାଗିବା ପାଇଁ ପ୍ରାର୍ଥୀମାନେ ମଧ୍ୟ ଆସିବେ? ବର୍ତ୍ତମାନ ପାଇଁ ଦୋଳ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ବାସି ଏଠି ଆମର ଗାଁ ପୋଡ଼ିଲା। ତୃତୀୟରେ ଗାଁ ଯେତେବେଳେ ପୋଡ଼ିଲା, ସାଙ୍ଗେ ସାଙ୍ଗେ ଆସିଲେ ତହସିଲଦାର ବାବୁ, ଆସିଲେ ଗୋଟେ 10,000 ନା ଦେଲେ। ତୃତୀୟରେ ଏମଏଲ ଯିବା ପଡ଼ିବାର 2 3 ଦିନ ହେଲା 1000 ନା ଦେଲେ। ଚତୁର୍ଥ କଥା, ଯାହାର ଘର ପଡ଼ିଛି ସେମାନେ କି ଭାବରେ ଅଛନ୍ତି? ଯାହାର ଘର ପୋଡ଼ି ଯାଇଛି ସେ ଅବସ୍ଥା ହଉଛି, ଯାହାର ଘର ଅଛି ସେ ଖଣ୍ଡେ ଟିକାରେ ଦିନ ମୁଣ୍ଡ ଗୁଞ୍ଜିକି ନେଉଛି। ଦୁଇ, ଏଇଟା ଆମର ଅମନାବାଡ଼ି, ବର୍ତ୍ତମାନ ପାଇଁ ଘର ନାହିଁ ବା ପିଲାମାନେ 3 କିଲୋମିଟର ଯାଇ କ'ଣ ପାଠ ପଢ଼ିପାରିବେ? ଛୋଟ ପିଲା, ସେ ସବୁ ନାହିଁ। ଶୁକୁଲା ଜିନିଷ ଯାହାକି ଡାକିକି ଦେବେ ସେତିକି। ତାପରେ ଆଉ ଗୋଟେ ବିଷୟ କ'ଣ ବହୁତ ଦୁଃଖିତ ବିଷୟ ଲାଗୁଛି, ଏଇଠି ଆମର ଛୁଆଁ ଅଛୁଆଁ ଟିକେ ବାରକାଟୁ ଅଛି। ତେଣୁ କରି ବନ୍ଧ ଗାଡ଼ିଆ ଆଉ ପାଇପ ଏସବୁ ସମସ୍ୟା ବୁଝିବା ପାଇଁ କୋଉ ସରକାର କିଛି ନେଉନାହାନ୍ତି। ଚାହୁଁଛୁ ଆମକୁ ଯାହା ଏତେ ନ କଲା ପର୍ଯ୍ୟନ୍ତ ଆମେ ଭୋଟ ଦବୁ ନାହିଁ। ଏ ପ୍ରକାର ଆମେ ବାଧ୍ୟ କରିବୁ। ଆମର ଅସୁରବନ୍ଧ ପଞ୍ଚାୟତ, ଢେପାପଲ୍ଲୀ, ହରିଜନ ସାହି, ଆଉ ଭତ୍ତା ମଧ୍ୟ କାହାରି ହେଲେ ନାହିଁ, ଜମି ବାଡ଼ି ବୋଲଟା କିଛି ନାହିଁ। ନିଶ୍ଚିତ ରୂପେ ବର୍ତ୍ତମାନ ଲୋକମାନଙ୍କ ମନରେ ମଧ୍ୟ ଗୋଟେ ପ୍ରକାର କ୍ଷୋଭ ଅଛି, କାରଣ ଦୀର୍ଘ ଦିନ ହେଲା ଏଠାରେ ଲୋକମାନେ ବସବାସ କରିଥିବା ପରେ ମଧ୍ୟ ଏଯାବତ୍ ଯୋଉ ମୌଳିକ ସୁବିଧା ଯଦି କହିବା, ପାନୀୟ ଜଳ କୁହାଯାଉ, ସ୍ୱାସ୍ଥ୍ୟ କୁହାଯାଉ ଏବଂ ଶିକ୍ଷା କ୍ଷେତ୍ରରେ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଏ ଯୋଉ ହରିଜନ ସାହି ଅଛି ଅବହେଳିତ ଅବସ୍ଥା ରହିଛି। ହରିଜନ ସାହି ପ୍ରତି ଜିଲ୍ଲା ପ୍ରଶାସନ ଏବଂ ସ୍ଥାନୀୟ ପ୍ରଶାସନ ସ୍ୱତନ୍ତ୍ର ଦୃଷ୍ଟି ଦେଇ ଗ୍ରାମରେ ଲାଗି ରହିଥିବା ସମସ୍ୟା ଗୁଡ଼ିକୁ ସମାଧାନ କରିଛି, ତାହା ଉପରେ ଏବେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଢେପାପଲ୍ଲୀରୁ ମନୋଜ ଗୌଡ଼, ଜି ମିଡ଼ିଆ।